ଲଖନା ସୁକତେଲ ସେତୁ ଆଉ ଏକ ଫର୍ଦ୍ଦ ଯୋଡ଼ି ହେଲା ବଲାଙ୍ଗୀର ବିକାଶରେ। ବହୁ ପ୍ରତୀକ୍ଷାର ଅନ୍ତ ହେଲା, ଯୋଡ଼ି ହେଲା ପୁଇଁତଳା ଓ ସଦର ବ୍ଲକ ଭିତରେ ସମ୍ପର୍କର ସେତୁ। ବିଧାୟକ ନରସିଂହ ମିଶ୍ର ବହୁ ପ୍ରତୀକ୍ଷିତ କିରାବାହାଲ ଛତା ମଖନା ସୁକତେଲ ସେତୁ ଆଉ ଏକ ଫର୍ଦ୍ଦ ଯୋଡ଼ି ହେଲା ବଲାଙ୍ଗୀର ବିକାଶରେ। ଏହି ସେତୁକୁ ଲୋକାର୍ପଣ କଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ସାଉଁତପୁର ଓ ଛତା ମଖନା ପଞ୍ଚାୟତ ଲୋକେ କିରାବାହାଲ ଖଲିଆପାଲି ସକମା ଗାଁକୁ ଯିବାକୁ ହେଲେ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଅଞ୍ଚଳବାସୀ। ନଈ ପାର ହେବାକୁ ପଡେ, ନଚେତ ଫାସଡ ଦେଇ 10 କିଲୋମିଟର ଅତିକ୍ରମ କରି ଯିବାକୁ ହୁଏ ରାଜରାସ୍ତାକୁ। ଏହି ସେତୁ ନିର୍ମାଣ ଫଳରେ ଆଖି ପିଛୁଳାକେ ପହଞ୍ଚି ହେବେ ନଈ ସେପାରିରେ। ଅତି ଶୀଘ୍ର ସେତୁକୁ ଲାଗି ହେବ ଏକ ବ୍ୟାରେଜର ନିର୍ମାଣ, ଏହା କହିଛନ୍ତି ବିଧାୟକ ନରସିଂହ ମିଶ୍ର। ଭୂତଳ ଜଳ ସଂରକ୍ଷଣ, ଆଖପାଖ ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଇପାରିବ। ଲୋକେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ହେବେ ଉପକୃତ। ଅଞ୍ଚଳବାସୀଙ୍କ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ। ଏ ଅଞ୍ଚଳର ବିକାଶ ପାଇଁ ଏହା ଏକ ମାଇଲିଖୁଣ୍ଟ ହେବ ବୋଲି ଅଞ୍ଚଳ ଲୋକଙ୍କ ଭିତରେ ଉତ୍ସାହ ଆଶା ଆକାଂକ୍ଷାର ଉଦ୍ଦୀପନା ଆଣିଦେଇଛି ବୋଲି ଚର୍ଚ୍ଚା ହେଉଛି। ସମ୍ବଲପୁର ବଲାଙ୍ଗୀର ନ୍ୟାସନାଲ ହାଇକୁ ସଂଯୋଗ କରୁଛି ଛତାମଖନାଠାରେ। ଇଏ ବ୍ରିଜ ଛତାମଖନାରୁ କିରାବାହାଲ, କିରାବାହାଲରୁ ଛତାମଖନାକୁ ସଂଯୋଗ କରୁଛି। ତା ବାହାରେ ଏ ଅଞ୍ଚଳର ବହୁ ଲୋକ, ପ୍ରାୟ 5-6 ପଞ୍ଚାୟତ, ତାଙ୍କୁ ବଲାଙ୍ଗୀର ଯିବା ପାଇଁ ରାସ୍ତା କମ୍ ହୋଇଯିବ। ଏବଂ ଖାଲି ସେତିକି ନୁହେଁ, ଏଭଳି ଜାଗାରେ ବ୍ରିଜ ହେଇଛି ଯାହାର ଅଳ୍ପ କିଛି ଦୂରରେ 117 କୋଟି ଟଙ୍କାରେ ଗୋଟେ ଜଳାଶୟ ନିର୍ମାଣ ହେବାକୁ ଯାଉଛି, ଯାହାଦ୍ୱାରା କି ପାଣି ଏଇଠୁ ଚନ୍ଦନବାଟି ପର୍ଯ୍ୟନ୍ତ ସୁକ୍ତେଲ ନଦୀରେ ରହିବ, ବର୍ଷ ସାରା ରହିବ। ତା'ର ଟେଣ୍ଡର ସରିଯାଇଛି, କାମ 2 ମାସ ଭିତରେ ଆରମ୍ଭ ହେବ ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ବଢ଼ିଯିବ ଯେଉଁଟାକି ଆର୍ଥିକ କ୍ଷେତ୍ରରେ ଆମକୁ ସହାୟକ ହେବ। ପିଲା ଅଳ୍ପ ଅଳ୍ପ ବେପାର କରି ପେଟ ପୋଷିପାରିବେ, ବହୁତ ପର୍ଯ୍ୟଟକ ଆସିବେ, ଅତଏବ ଏ ଅଞ୍ଚଳର ଅର୍ଥନୈତିକ ବିକାଶ ହେବ। ଏ ଅଞ୍ଚଳକୁ ଜଳସେଚନଟା ଲୋର ସୁକ୍ତରୁ ଆସିବ। ଏଠି ଯେଉଁ ପାଣି ରହିବ ସେଇଟା କେବଳ ତଳର ଯେଉଁ ପାଣିଟା ଉପରକୁ ଆସିବ, ତଳକୁ ତଳକୁ ଆଉ ଯିବ ନାହିଁ। କୃଷିରେ ଏଥିରେ ବହୁତ କମ୍ ଲାଗିବ, ଅଳ୍ପ କିଛି ପାଣି ବ୍ୟବହାର କରାଯାଇପାରେ, କିନ୍ତୁ ପାଣିକୁ ଜମା ରଖିକରି ପାରିପାର୍ଶ୍ୱିକ ପରିବର୍ତ୍ତନ ହେବ, ଜଳବାୟୁର ପରିବର୍ତ୍ତନ ହେବ। ଏହାର ଉଦ୍ଦେଶ୍ୟ ମହାନ, ଯେଉଁ ସବୁ ନ୍ୟାଚୁରାଲ କାଲାମିଟି ଦେଖାଯାଉଛି ତାକୁ ଇଏ ବାଧା ଦେଇପାରିବ କିଛି ପରିମାଣରେ। ଏସବୁ ଉଦ୍ଦେଶ୍ୟ ରଖିକରି ଓଡ଼ିଶାରେ ପ୍ରଥମ ଥର ପାଇଁ ଏପରି ଏକ ବନ୍ଧନ ତିଆରି ହେଉଛି, ଯେଉଁଟା ଧନ୍ୟବାଦ ଦେବୀ ସରକାରଙ୍କୁ ଆମ କଥା ରକ୍ଷା କରି ଏଥିରେ ରାଜି ହେଲେ। ଟେଣ୍ଡର ପ୍ରକ୍ରିୟା ସରିଗଲାଣି, କଣ୍ଟ୍ରାକ୍ଟର ନିଯୁକ୍ତି ହେଲାଣି, ବହୁତ ଜଲ୍ଦି ସେ କାମ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।